ହରିପୁର ଗ୍ରାମରେ ଗୃହପାଳିତ ପ୍ରାଣୀ ସହ ଅପକର୍ମ କରିଥିବା ଅଭିଯୁକ୍ତ କୋର୍ଟ ଚାଲାଣ। ସୁକିନ୍ଦା ଥାନା ଅଞ୍ଚଳର ହରିପୁର ଗ୍ରାମରେ ଏକ ଗୃହପାଳିତ ପ୍ରାଣୀ ସହ ଅପକର୍ମ କରିଥିବା ଅଭିଯୋଗରେ 70 ବର୍ଷୀୟ ରାଧେଶ୍ୟାମ ପରିଡ଼ା ଆଜି କୋର୍ଟ ଚାଲାଣ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ରାଧେଶ୍ୟାମ ପରିଡ଼ା ରାମଚନ୍ଦ୍ର ମହାରଣାଙ୍କ ଗୁହାଳରେ ପଶି ଗୃହପାଳିତ ପ୍ରାଣୀ ସହ ଅପକର୍ମ କରୁଥିବା ନେଇ ଭିଡ଼ିଓ ଏକ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ରାମଚନ୍ଦ୍ର ଶୁକ୍ରବାର ଦିନ ସୁକିନ୍ଦା ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରାଧେଶ୍ୟାମକୁ ଗିରଫ କରିଥିଲା। ଏନେଇ ସୁକିନ୍ଦା ଥାନାରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ ଓ ହରିପୁର ଗ୍ରାମର ରାମଚନ୍ଦ୍ର ମହାରଣାଙ୍କ ପକ୍ଷରୁ 2ଟି ପୃଥକ ଲିଖିତ ଅଭିଯୋଗ ଦାୟର ହୋଇଛି। ଏହି ଘଟଣାରେ ପୋଲିସ କେସ୍ ନମ୍ବର 163/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରାଧେଶ୍ୟାମକୁ ଆଜି ସୁକିନ୍ଦା ବିଚାର ବିଭାଗ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି।